हाँ ना। ଖାଇସାଇଲେଣି ତମେ ଖାଇଲଣି? କଣ ଖାଇଲ? ଶାଗ ଖାଇଲ? ଶାଗ ଭାତ ସନ୍ତୁଳା? ଆଜି ବା ବାର ଅଛି ବୁଧବାରଟା। କଣ ଯେ ମାମା କରିପାଇଲେଣି? ମୁଁ ଥିଲେ ମୁଁ କରିଦେଇଥାନ୍ତି। ମୁଁ ଗଲେ ତମ ଘରକୁ ମୁଁ କରିଦେବି ଆଁ। ହଁ ନା। କଣ ଖାଇଲ? ରୁଟିକୁ ସେଇ ସନ୍ତୁଳା ଦିନ ସନ୍ତୁଳା? କଣ ଯେ ତମ ମାମା କରିପାରୁନାହାନ୍ତି? ତାଙ୍କୁ କହିଥିଲି କିଛି ଗୋଟେ ବାରଟା ଅଛି ଚିକେନ କି ମାଛ ଟିକେ ରାନ୍ଧି ଦେଇ ନଥାନ୍ତେ? କଣ ଦେହ ଭଲ ନାହିଁ ଯେ? ମୁଁ ଗଲେ କରିଦେଇଥାନ୍ତି ଆଁ। ହଁ ନା। କଣ କହିଲ? ମାମା କାମ ବତଉଛନ୍ତି ଖରା ଦିନ ହେଲାଣି ପାଣି ପୁରେଇବ ବୋତଲରେ। କାଇଁ ମାମା ପୁରେଇ ପାରୁନାହାନ୍ତି କି? ଓ ତମେ ପିଉଛ ବୋଲି ତମେ ପୁରେଇବ। କାଇଁ ମାମା ପୁରେଇ ଦେଲେ କଣ ହବନି? ଏବେ ଯେତେ କାମ କରିବା କଥା କରିଦେଇଥାଅ। ବାହାଘର ପରେ ମୁଁ ତ ପାଣି ପୁରେଇ ଦେଉଛି ହେଲା। ବୋଉ ନାହିଁ କରୁଛନ୍ତି ତ କଣ ହେଲା ଏଠୁ? ତମେ ତ ପୁଅ ପିଲା ସାଙ୍ଗ ସହିତ ଯାଉଛ ନା, ତ ଗଲେ କାହିଁ ନାହିଁ କରିବେ? ମଦ ପିଇବ ହଁ ତ ପିଅ, କଣ ଅଛି ଏଥିରେ? କଣ ପାଇଁ ନାହିଁ କରୁଛନ୍ତି? ଆଜିକାଲି ସମସ୍ତେ ପିଉଛନ୍ତି ବୋଉଛନ୍ତି। ଠିକ ଅଛି ଏବେ ନାଇଁ କରୁଛନ୍ତି, ମୁଁ ଗଲେ ବାହାଘର ପରେ ତମେ ଯେତେ ପିଇବା କଥା ମଦ ପିଇବ। ଠିକ